ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସ୍ପଣ୍ଡିଲାଇଟିସ୍ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ସ୍ପଣ୍ଡିଲାଇଟିସ୍ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା ତା ପୂର୍ବରୁ ଜାଣିବା କି ସ୍ପଣ୍ଡିଲାଇଟିସ୍ ହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତାପରେ ଜାଣିବା କି ସ୍ପଣ୍ଡିଲାଇଟିସ୍ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ତୃତୀୟରେ ଜାଣିବା କି କ'ଣ ସବୁ ଖାଦ୍ୟ ଖାଇଲେ ଏବଂ କ'ଣ ସବୁ ଖାଦ୍ୟ ନ ଖାଇଲେ ଆମର ସ୍ପଣ୍ଡିଲାଇଟିସ୍ ହୋଇଥାଏ କିମ୍ବା ହୋଇନଥାଏ। ଶେଷରେ ଜାଣିବା କି କ'ଣ ସବୁ ଏକ୍ସରସାଇଜ୍ କଲେ ଆମର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ତ ପ୍ରଥମେ ଚାଲନ୍ତୁ ଜାଣିବା କି କ'ଣ ସବୁ ସିମ୍ପଟମ୍ସ ରହିଛି ସ୍ପଣ୍ଡିଲାଇଟିସ୍ର। ତ ସ୍ପଣ୍ଡିଲାଇଟିସ୍ର ସିମ୍ପଟମ୍ସ ହେଉଛି ଆପଣଙ୍କ ମସଲ୍ସ କ୍ରାମ୍ପ ହୋଇପାରେ, ଆପଣଙ୍କ ହାତ ଏବଂ ଗୋଡ଼ ବହୁତ ଦୁର୍ବଳ ହୋଇଥାଏ, ଆପଣଙ୍କର ବେକରେ ଏବଂ ଅଣ୍ଟାରେ ବହୁତ ଜୋରରେ ଦରଜ ଏବଂ ବିନ୍ଧା ହେବାର ସମ୍ଭାବନା ରହିଛି, ତା ସହିତ ଆପଣଙ୍କ ବେକ ଫୁଲିବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ବେକ ଷ୍ଟିଫ୍ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଜାଣିବା କି ସ୍ପଣ୍ଡିଲାଇଟିସ୍ ଯଦି ଆମକୁ ହେଇଛି ତାହେଲେ ଆମେ କ'ଣ ସବୁ ଘରୋଇ ଉପଚାରରେ ତାକୁ ଭଲ କରିପାରିବା। ତ ପ୍ରଥମ ଉପାୟ ହେଉଛି ଯଦି ଆପଣ ଥଣ୍ଡା ଏବଂ ଗରମ ପାଣିର ଟ୍ରିଟମେଣ୍ଟ କରୁଛନ୍ତି। ପ୍ରଥମେ ଆପଣ ଯଦି ଉଷୁମ ପାଣିର ଗୋଟେ ବ୍ୟାଗ୍କୁ ଆଗ ଯେଉଁ ଜାଗାରେ ହୋଇଛି ଆପଣଙ୍କ ସ୍ପଣ୍ଡିଲାଇଟିସ୍ କି ବିନ୍ଧା ତାହେଲେ ସେହି ଜାଗାରେ ଲଗେଇକି ଗୋଟେରେ 2 ମିନିଟ୍ ରଖୁଛନ୍ତି ଏବଂ 30 ସେକେଣ୍ଡ ତାକୁ ଛାଡ଼ି ଦେଉଛନ୍ତି। 30 ସେକେଣ୍ଡ ପରେ ଆପଣ ସେହି ଜାଗାରେ ଥଣ୍ଡା ପାଣିର ବ୍ୟାଗ୍ ରଖୁଛନ୍ତି। ଥଣ୍ଡା ପାଣିର ବ୍ୟାଗ୍ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ରଖିବେ ହେଲେ ଯାଇକରି ଆପଣଙ୍କର ସ୍ପଣ୍ଡିଲାଇଟିସ୍ କିଛି ଦିନ ଭିତରେ ଭଲ ହୋଇଥାଏ। ଏହି ଉପଚାରଟା ଆପଣ ଦିନକୁ 2-3 ଥର କରିପାରିବେ। ନହେଲେ ଆପଣ ରସୁଣ ବ୍ୟବହାର କରି ମଧ୍ୟ ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ କରିପାରିବେ। ଯଦି ଆପଣଙ୍କୁ ଅଧିକା ମାତ୍ରାରେ ସ୍ପଣ୍ଡିଲାଇଟିସ୍ ହେଇଛି ତାହେଲେ ସକାଳୁ ଖାଲି ପେଟରେ 2-3 ଖଣ୍ଡ ରସୁଣ ଖାଆନ୍ତୁ ଖାଲି ପେଟରେ, ହେଲେ ଯାଇକରି ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ନହେଲେ ଆପଣ ସୋରିଷ ତେଲରେ ଯଦି ରସୁଣ ଫୁଟାଇକି ଉଷୁମ ତେଲକୁ ପାଦରେ କିମ୍ବା ଯେଉଁ ଜାଗାରେ ଦରଜ ହୋଇଛି ସେହି ଜାଗାରେ ଲଗାଉଛନ୍ତି ତାହେଲେ ମଧ୍ୟ ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ଏହି ଉପଚାରଟା ଆପଣ ଦିନକୁ 3-4 ଥର କରିପାରିବେ। କିନ୍ତୁ ରସୁଣ ଖାଇବାଟା କେବଳ ଖାଲି ପେଟରେ ଖାଇବେ, ହେଲେ ଯାଇକି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ତାହେଲେ ଆପଣ ରାଶି ତେଲ ବ୍ୟବହାର କରି ମଧ୍ୟ ସ୍ପଣ୍ଡିଲାଇଟିସ୍ ଭଲ କରିପାରିବେ। ଯଦି ଆପଣ ଉଷୁମ ରାଶି ତେଲକୁ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ହୋଇଥିବା ଜାଗାରେ ଘଷିକି 10-15 ମିନିଟ୍ ରଖୁଛନ୍ତି ଏବଂ ତାପରେ ଉଷୁମ ପାଣିରେ ତାକୁ ଭଲସେ ସଫା କରିଦେଉଛନ୍ତି ତାହେଲେ ଆପଣଙ୍କ ସ୍ପଣ୍ଡିଲାଇଟିସ୍ 30 ଦିନ ଭିତରେ ଭଲ ହୋଇଥାଏ। ଏହି ଉପଚାରଟା ଆପଣ ସବୁଦିନ 2-3 ଥର କରିପାରିବେ, ହେଲେ ଯାଇକି ଆପଣ ରେଜଲ୍ଟ ପାଇପାରିବେ। ନହେଲେ ଆପଣ ନିମ ପତ୍ରକୁ ଉଷୁମ ପାଣିରେ ସିଝାଇ ମଧ୍ୟ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ କରିପାରିବେ। ଯଦି ଆପଣଙ୍କୁ ସ୍ପଣ୍ଡିଲାଇଟିସ୍ ଅଛି ତାହେଲେ ଆପଣ ହାତ ମୁଠାରେ ମୁଠାଏ ନିମ ପତ୍ର ନିଅନ୍ତୁ, ତାକୁ ଉଷୁମ ପାଣିରେ ଉଷୁମ କରିଦେବେ ଏବଂ ସେହି ଉଷୁମ ପାଣିଟା ଯଦି ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଜାଗାରେ ଲଗେଇକି ରଖୁଛନ୍ତି ତାହେଲେ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ନହେଲେ ଆପଣ ନିମ ପତ୍ରର ତେଲ ମଧ୍ୟ ବ୍ୟବହାର କରିକି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ କରିପାରିବେ। ଯଦି ଆପଣଙ୍କୁ ନିମ ପତ୍ର ମିଳୁନି ତାହେଲେ ଗୋଟେ ଉଷୁମ ଗ୍ଲାସ୍ କ୍ଷୀର ନିଅନ୍ତୁ, ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ମହୁ ମିଶାଇକି ତାକୁ ସକାଳେ ଏବଂ ସନ୍ଧ୍ୟାବେଳେ ପିଅନ୍ତୁ, ହେଲେ ଯାଇକି ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ନହେଲେ ଆପଣ କେବଳ ଲେମ୍ବୁ ପାଣି ପିଇକି ମଧ୍ୟ ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ କରିପାରିବେ। ଲେମ୍ବୁ ପାଣିରେ ଯଦି ଆପଣ 1/2 ଛୋଟ ଚାମଚ ଲୁଣ ପକାଇକି ସକାଳେ ସନ୍ଧ୍ୟାବେଳେ ଏବଂ ରାତିରେ ଶୋଇବା ଆଗରୁ ପିଉଛନ୍ତି ତାହେଲେ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ନହେଲେ ଆପଣ ଅଦା ଚା ପିଇକି ମଧ୍ୟ ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ କରିପାରିବେ। ଆପଣ ଯଦି ସକାଳେ ଅଦା ଚା ପିଉଛନ୍ତି ଏବଂ ସନ୍ଧ୍ୟାବେଳେ ଅଦା ଚା'ରେ ଅଳ୍ପ ମହୁ ମିଶାଇକି ପିଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ।
ଏବେ ଆମେ ଜାଣିବା କି ଯଦି ଆମକୁ ସ୍ପଣ୍ଡିଲାଇଟିସ୍ ହୋଇଛି ତାହେଲେ ଆମକୁ କ'ଣ ସବୁ ଖାଇବା ଆବଶ୍ୟକ। ଯଦି ଆପଣଙ୍କୁ ସ୍ପଣ୍ଡିଲାଇଟିସ୍ ହୋଇଛି ତାହେଲେ ଆପଣ ଭେଜିଟେବୁଲ ସୁପ୍, ବଟର, କ୍ଷୀର, ସୋରିଷ ତେଲ ବ୍ୟବହାର ହୋଇଥିବା କୌଣସି ପ୍ରକାର ଖାଦ୍ୟ, ରାଶି ତେଲ ଆପଣ ବ୍ୟବହାର କରିକି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଜାଗାରେ ଲଗାଇପାରିବେ। ବାଦାମ, କଲରା, ଛୁଇଁ, ନିମ ପତ୍ର, ନିମ ଫୁଲ, ସାଲାଡ଼, ଗଜା ମୁଗ, ଗଜା ବୁଟ ଏବଂ ବ୍ରେଡ୍ ଖାଇପାରିବେ। ଏବେ ଆମେ ଜାଣିବା କି ଯଦି ଆମକୁ ସ୍ପଣ୍ଡିଲାଇଟିସ୍ ହୋଇଛି ତାହେଲେ ଆମେ କ'ଣ ସବୁ ଖାଇବା ଅନାବଶ୍ୟକ। ଯଦି ଆପଣଙ୍କୁ ସ୍ପଣ୍ଡିଲାଇଟିସ୍ ହୋଇଛି ତାହେଲେ ଆପଣ ଦହି, ଚିନି, ଫ୍ରାଏଡ୍ ଫ୍ରୁଟ୍ସ ଯେପରି ଛଣା ଛଣି ଜିନିଷ, ସ୍ପାଇସି ଏବଂ ଫ୍ୟାଟି ଫୁଡ୍ ଯେପରି ପିଜ୍ଜା, ବର୍ଗର, ତାପରେ ଚା, କଫି, ସିଗରେଟ୍ ଯଦି ଟାଣୁଛନ୍ତି ତାହେଲେ ତାକୁ ମଧ୍ୟ ବନ୍ଦ କରିବେ। ରାଜମା, ଭାତ ଏବଂ ରିଫାଇନ୍ ତେଲ ବ୍ୟବହାର ହୋଇକି ଯଦି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ତିଆରି ହୋଇଛି ତାହେଲେ ସିଏ ମଧ୍ୟ ଆପଣଙ୍କୁ ଖାଇବା ଛାଡ଼ିବାକୁ ପଡ଼ିବ। ହେଲେ ଯାଇକି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ଏବେ ଆମେ ଜାଣିବା କି କ'ଣ ସବୁ ଏକ୍ସରସାଇଜ୍ କଲେ ଆମର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ଯଦି ଆପଣଙ୍କୁ ସ୍ପଣ୍ଡିଲାଇଟିସ୍ ହୋଇଛି ତାହେଲେ ଆପଣ ବେକର ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିପାରିବେ। ଯେପରି ଆପଣ ଏହି ଚିତ୍ରରେ ଦେଖିପାରୁଛନ୍ତି ସେହିପରି ଯଦି ଆପଣ ସବୁଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରୁଛନ୍ତି ତାହେଲେ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ ହୋଇପାରେ। ନହେଲେ ଆପଣ ହାତ ଟେକିକି ହାତକୁ ଯଦି ଆପଣ ସର୍କୁଲାର ୱେରେ ବୁଲେଇବେ ତାହେଲେ ମଧ୍ୟ ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ଏବେ ଆମେ ଜାଣିବା କି ଅନ୍ୟ ଜିନିଷ କ'ଣ ସବୁ କଲେ ଆମର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ସକାଳର ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି ସେଥିରେ ଯାଇକି ଆପଣ କିଛି ସମୟ ଠିଆ ହେଉଛନ୍ତି, ଆପଣଙ୍କୁ ଭିଟାମିନ୍ ଡି ମିଳିଥାଏ ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସ୍ପଣ୍ଡିଲାଇଟିସ୍ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆପଣ ଶୋଇଲା ବେଳେ ତକିଆ ଦେବେନି, ଯଦି ଆପଣ ତକିଆ ଦେଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ବଢ଼ିବାର ଅଧିକ ସମ୍ଭାବନା ରହିଛି। ତା ସହିତ ଆପଣ ଯେତେବେଳେ ଅଫିସରେ କାମ କରୁଛନ୍ତି କିମ୍ବା ଘରେ କାମ କରୁଛନ୍ତି ତାହେଲେ ବେକକୁ ସିଧା କରି କେବଳ ବସିବେନି, ଯଦି ଆପଣ ଖାଲି ବେକକୁ ସିଧା କରି ବସୁଛନ୍ତି ତାହେଲେ ଆପଣଙ୍କର ବେକ ବିନ୍ଧା ହୋଇଥାଏ ଏବଂ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ କି କାମ କଲାବେଳେ ଆପଣ ବେକର ମୁଭମେଣ୍ଟ କରୁଥିବେ ହେଲେ ଯାଇକି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ। ତା ସହିତ ଆପଣ ଯେତେବେଳେ ବସୁଛନ୍ତି କିମ୍ବା ଠିଆ ହେଉଛନ୍ତି ସବୁବେଳେ ଚେଷ୍ଟା କରିବେ ସିଧା ଠିଆ ହେବା ପାଇଁ କିମ୍ବା ସିଧା ହୋଇକି ବସିବା ପାଇଁ, ହେଲେ ଯାଇକି ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଭଲ ହୋଇଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ଆପଣଙ୍କୁ ଯଦି ଅଧିକ ମାତ୍ରାରେ ସ୍ପଣ୍ଡିଲାଇଟିସ୍ ଅଛି ତାହେଲେ ଆପଣ ଯଦି ଘରକୁ ଆସୁଛନ୍ତି କିମ୍ବା ଘରୁ କୁଆଡ଼େ ଯାଉଛନ୍ତି ତାହେଲେ ବେକରେ ଆପଣ ସ୍କାର୍ଫ ଘୋଡ଼େଇକି ଯିବେ, ହେଲେ ଆପଣଙ୍କ ତଣ୍ଟିକୁ କୌଣସି ପ୍ରକାର ଥଣ୍ଡା ପବନ ବାଜିନଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତା ସହିତ ଆପଣ ଯେତେବେଳେ କୌଣସି ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି ତାହେଲେ ଚେଷ୍ଟା କରିବେ ହାଇ ନେକ୍ ବାଲା ଡ୍ରେସ୍ ପିନ୍ଧିବେ, ହେଲେ ଯାଇକି ଆପଣଙ୍କ ବେକକୁ ଏବଂ ଅଣ୍ଟାକୁ ଉଷୁମ ମିଳିଥାଏ ଯେଉଁପାଇଁ କି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ସ୍ପଣ୍ଡିଲାଇଟିସ୍ରେ କ'ଣ ସବୁ ସିମ୍ପଟମ୍ସ ରହିଛି, ସ୍ପଣ୍ଡିଲାଇଟିସ୍ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା, ସ୍ପଣ୍ଡିଲାଇଟିସ୍ ଯଦି ହୋଇଛି ତାହେଲେ ଆମକୁ କ'ଣ ସବୁ ଖାଇବା ଆବଶ୍ୟକ ଏବଂ କ'ଣ ସବୁ ଖାଇବା ଅନାବଶ୍ୟକ, ସ୍ପଣ୍ଡିଲାଇଟିସ୍ ଭଲ କରିବା ପାଇଁ ଆମକୁ କ'ଣ ସବୁ ଏକ୍ସରସାଇଜ୍ କରିବା ଦରକାର, ଏବଂ ଶେଷରେ ଜାଣିଲେ କି ଅନ୍ୟ କୌଣସି ପ୍ରକାର ଆମେ କିପରି ଆମର ସ୍ପଣ୍ଡିଲାଇଟିସ୍ ଭଲ କରିପାରିବା। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ସହିତ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର, ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆପଣଙ୍କ ସହିତ ପୁଣି ଦେଖା ହେବ, ଆଜି ପାଇଁ ଏତିକି, ରହୁଛି, ନମସ୍କାର।